ପୁଣି ଚର୍ଚ୍ଚାରେ ଲେସ୍ଲି ତ୍ରିପାଠୀ, ହେଲେ ଏଥର ନିଜ ପାଇଁ ନୁହେଁ, ବରଂ ନିଜ ବାପା ମାଆଙ୍କ ପାଇଁ। ଲେସ୍ଲିଙ୍କ ବାପା ମାଆ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏନେଇ ସୋସିଆଲ ମିଡ଼ିଆରେ ନିଜେ ଲେସ୍ଲି ଏବଂ ତାଙ୍କ ବାପା ସେୟାର କରିଛନ୍ତି। ବାପା ଶୈଳେନ୍ଦ୍ର ନାରାୟଣଙ୍କୁ ମାଆ ଅଶୋକା ପଟ୍ଟନାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ଅଶୋକାଙ୍କ ମାଡ଼ରେ ଶୈଳେନ୍ଦ୍ର ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହାର ଫଟୋ ମଧ୍ୟ ସେ ପୋଷ୍ଟ କରିଛନ୍ତି। ସ୍ତ୍ରୀ ଅଶୋକା ତାଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିବା ସେ ପୋଷ୍ଟରେ କହିଛନ୍ତି। ଆହତ ଶୈଳେନ୍ଦ୍ରଙ୍କୁ ଝିଅ ଲେସ୍ଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେପଟେ ଏହି ଘଟଣା ନେଇ ମାନସିକ ଅଶାନ୍ତିରେ ଥିବା କହିଛନ୍ତି ଲେସ୍ଲି। ଦୀର୍ଘ ଦିନ ହେବ ଚାପରେ ଥିବା ସେ କହିଛନ୍ତି। ଆକ୍ଚୁଆଲି ଆମର ଘରେ ପାଣ୍ଡେମିକ ଟାଇମରେ ବହୁତ କାମ ଅଫେକ୍ଟ ହେଇଥିଲା। ସମସ୍ତଙ୍କର ଦେହ ଲାଇଫଷ୍ଟାଇଲ ବହୁତ ଅଫେକ୍ଟ ହେଇଯାଇଥିଲା କି ବାହାରକୁ ଯାଇପାରୁନଥିଲେ। ଆଉ ସେଇ ଟାଇମରେ ବାପାଙ୍କର ପାର୍କିନସନ୍ସ ଡିଟେକ୍ଟ ହେଲା 2021 ଅଗଷ୍ଟରେ ଏଇଟା ହେଲା। ତାପରେ ଆମେ ସମସ୍ତେ ଡିପ୍ରେସନରେ ଆକ୍ଚୁଆଲି ଥିଲୁ, କାହିଁକି ବାପାଙ୍କ ଦେହ ଖରାପ ହେଲା ମାନେ ଆମେ ଆଉ ହ୍ୟାଣ୍ଡେଲ କରିପାରିଲୁନି। ମମି ଆଉ ବାପାଙ୍କର ଟିକେ ମଝି ମଝିରେ ରୁହେ, ଫ୍ୟାମିଲିରେ ତ ହୁଏ ଫାଇଟ୍ସ ହୁଏ, ତ ସେଇଟା ଟିକେ ରଙ୍ଗ ଟର୍ନ ନେଇଯାଇଛି। ଆଉ ଏବେ ବୁଝା ପଡୁନି କଣ ହବ। ମୋ ବାପା ଏବେ ଫିଜିକାଲି ୱିକ୍ ଅଛନ୍ତି, ମମି ଟିକେ ଡିପ୍ରେସନରେ ଅଛନ୍ତି। ତାଙ୍କ ଫାଇଟ୍ଟା ବହୁତ ଅଗ୍ଲି ଟର୍ନ ହେଲା। ଆଉ ଏବେ ବାପା ଗୋଟେ ରାଜି ମୋଡ୍ରେ ଡିସାଇଡ୍ କଲେ କି ଡିଭୋର୍ସ କରିବେ, କିନ୍ତୁ ଆମେ କିଏ ଚାହୁଁନୁ ହବ। କିନ୍ତୁ ମୁଁ ଜାଣିନି ସେମାନେ ମିଶିକି ଆଗକୁ ରହିପାରିବେ କି ନାହିଁ। ଏବେ ସମସ୍ତଙ୍କର ଆମେ ଆମେ କେହି ତ ଚାହାନ୍ତିନି କି କା ଫ୍ୟାମିଲିଟା ଭାଙ୍ଗି ଯାଉ, ତ ଆମେ ତ ଚାହୁଁଛୁ ଫ୍ୟାମିଲିକୁ କିଛି ନହବ। ଆଉ ଏଇ ଟପିକ୍ ବିଷୟରେ କିଛି କହିପାରିବେନି।